ଜଗନ୍ନାଥ। ମୁଗଲ ସମ୍ରାଟ ଆକବରଙ୍କର ସବୁଠୁ ବିଶ୍ୱାସୀ ନବରତ୍ନମାନଙ୍କ ମଧ୍ୟରେ ରହିମ ଖାନେଖାନା ଜଣେ ଥିଲେ। ସେ ଭାରତର ଜଣେ ମହାନ କବି ଥିଲେ। ତଥାପି ତାଙ୍କ ଜୀବନର ସବୁଠୁ ବଡ଼ ପରିଚୟ ହେଉଛି ଭଗବାନ କୃଷ୍ଣଙ୍କ ପ୍ରତି ତାଙ୍କ ଅଟଳ ପ୍ରେମ ଓ ଭକ୍ତି। ପରେ ସେ ତାଙ୍କ ଜୀବନରେ ଭକ୍ତ ରହିମ ଦାସ ନାମରେ ପରିଚିତ ହେଲେ। ଥରେ ରହିମ ଦାସ ଶ୍ରୀନାଥଜୀଙ୍କ ଦର୍ଶନ କରିବାକୁ ଗିରି ଗୋବର୍ଦ୍ଧନ ଗଲେ। ତାଙ୍କ ବେଶଭୂଷା ଦେଖି ଲୋକମାନେ ସେଠି ଜାଣିପାରିଲେ ଯେ ସେ ଜଣେ ମୁସଲମାନ। ତେଣୁ ସେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଗଲେ, ସେତେବେଳେ ମନ୍ଦିରର ଦ୍ୱାରପାଳମାନେ ତାଙ୍କୁ ମନ୍ଦିରରୁ ତଡ଼ି ବାହାର କରିଦେଲେ। ରହିମ ଦାସଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ସେ ମନ୍ଦିର ବାହାର ଦ୍ୱାର ପାଖେ ବସି ଭଗବାନଙ୍କୁ ବହୁତ ଗାଳି କଲେ। କହିଲେ, ମୁଁ ଏତେ ବାଟରୁ ଭୋକ ଉପାସରେ ଚାଲି ଚାଲି ଦର୍ଶନ ପାଇଁ ଆସିଛି, କିନ୍ତୁ ତୁମେ ମୋତେ ଟିକେ ଦର୍ଶନ ବି ଦେଲ ନାହିଁ। ରହିମ ଦାସଙ୍କୁ ଏତେ ରାଗିବାର ଦେଖି ମନ୍ଦିର ଭିତରେ ଶ୍ରୀନାଥଜୀଙ୍କ ଦେହରୁ ଗୋଟା ଝାଳ ବୋହିଗଲା। ଏତେ ସବୁ ଭିତରେ ବଡ଼ ପୂଜାରୀ ଯେତେବେଳେ ଭଗବାନଙ୍କ ଆଗରେ ଭୋଗ ପ୍ରସ୍ତୁତ କଲେ, ଭଗବାନ ତାକୁ ଗ୍ରହଣ କଲେ ନାହିଁ। ବଡ଼ ପୂଜାରୀ ମନରେ ଭାବିଲେ, ଭଗବାନ ବୋଧହୁଏ ରୁଷିଛନ୍ତି। ସେଇ ଲାଗି ସେ 56 ଭୋଗ ବନେଇବାକୁ ସେବାୟତମାନଙ୍କୁ ଆଦେଶ ଦେଲେ। ତଥାପି ଭଗବାନ 56 ଭୋଗ ଗ୍ରହଣ କଲେ ନାହିଁ। ବଡ଼ ପୂଜାରୀ ବହୁତ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଭୋଗ କ'ଣ ପାଇଁ ଗ୍ରହଣ କରୁନାହାନ୍ତି? କିଛି ହୋଇଛି କି? ଭଗବାନ କିଛି କହିଲେ ନାହିଁ। ତ ବଡ଼ ପୂଜାରୀ ଜାଣିପାରିଲେ ଯେ କିଛି ଅପରାଧ ହୋଇଛି ଆମ ଦ୍ୱାରା। ତ ସେଇଥିପାଇଁ ବାହାରକୁ ଯାଇ ସମସ୍ତଙ୍କୁ ପଚାରିଲେ, ଆଜି କିଏ ଆସିଥିଲା କି? ଦ୍ୱାରପାଳମାନେ କହିଲେ କି ହଁ, ଜଣେ ଆସିଥିଲେ। ସେ ଅଲଗା ଜାତିର ଥିଲେ, ସେ ମୁସଲମାନ ଥିଲେ। ସେଇ ଲାଗି ଆମେ ତାଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଦେଲୁ ନାହିଁ। ବଡ଼ ପୂଜାରୀ ବୁଝିଗଲେ, ଏଇଥିପାଇଁ ଠାକୁର ରୁଷିଛନ୍ତି। ବଡ଼ ପୂଜାରୀ ସମସ୍ତଙ୍କୁ କହିଲେ, ସେ ନିଶ୍ଚିତ ହିଁ ଜଣେ ପରମ ଭକ୍ତ ହୋଇଥିବେ, ଯାହାଙ୍କୁ ଠାକୁର ଦର୍ଶନ ପାଇଁ ଡାକିଥିଲେ, କିନ୍ତୁ ତମେମାନେ ତାଙ୍କୁ ତଡ଼ିଦେଲ। ସେ ଅଧିକ ଦୂର ଯାଇନଥିବେ। ଜଲ୍ଦି ଜଲ୍ଦି 56 ଭୋଗ ବନାଅ, ଠାକୁରଙ୍କୁ ପ୍ରସାଦ ଲଗାଅ। ତାଙ୍କୁ ସସଦମାନେ ଠାକୁରଙ୍କ ପାଖକୁ ଆଣିବାକୁ ଯିବା। ମନ୍ଦିରରେ ଏମିତି 56 ଭୋଗ ପ୍ରସ୍ତୁତ ଚାଲିଥାଏ। ଗର୍ଭଗୃହରେ ଶ୍ରୀନାଥଜୀ ଆଉ ଅପେକ୍ଷା କରିପାରିଲେ ନାହିଁ। ସେ ମନରେ ଭାବିଲେ, ଏମାନେ କେତେବେଳେ ଚୁଲି ଲଗେଇବେ, ରୋଷେଇ କରିବେ, ସେତେବେଳକୁ ତ ରହିମ ଦାସ ବୃନ୍ଦାବନ ପହଞ୍ଚି ଯାଇଥିବେ। ତେଣୁ ଶ୍ରୀନାଥଜୀ ତାଙ୍କ ଆଗରେ ଯେଉଁ ଭୋଗ ଥାଳି ଥିଲା, ତାକୁ ନିଜ ହାତରେ ଉଠାଇ ଧରି ଚାଲିଲେ ରହିମ ଦାସଙ୍କ ପାଖକୁ। ଏଠି ରହିମ ଦାସ ଗୋବିନ୍ଦକୁଣ୍ଡ ପାଖରେ ବସି ଶ୍ରୀନାଥଜୀଙ୍କ ଉପରେ ରାଗିକି ଗାଳି କରୁଥିଲେ। ଏଥିମଧ୍ୟରେ ତାଙ୍କ ନଜର ଯେତେବେଳେ ଗିରିରାଜ ପର୍ବତ ଆଡ଼କୁ ଗଲା, ତ ସେ ଦେଖିଲେ ସ୍ୱୟଂ ଭଗବାନ ନିଜ ହାତରେ ଥାଳି ଧରି ତାଙ୍କ ଆଡ଼କୁ ଆସୁଛନ୍ତି। ଭଗବାନ ଆସି ରହିମ ଦାସଙ୍କ ଆଗରେ ଥାଳି ରଖିକି ଅନ୍ତର୍ଧ୍ୟାନ ହୋଇଗଲେ। ରହିମ ଦାସ ଠାକୁରଙ୍କର ଏଇ ଛବି ଦେଖି ଆତ୍ମବିଭୋର ହୋଇ ବସିଛନ୍ତି। ଏଥିମଧ୍ୟରେ ବଡ଼ ପୂଜାରୀ ଅନ୍ୟ ସେବାୟତଙ୍କ ସହିତ ରହିମ ଦାସଙ୍କୁ ଖୋଜି ଖୋଜି ଆସି ପହଞ୍ଚିଗଲେ ଗୋବିନ୍ଦକୁଣ୍ଡ ପାଖରେ। ଦେଖିଲେ ସେଠାରେ ଆଗରୁ ଭୋଗ ଥାଳି ରଖାଯାଇଛି। ସେ ଭୋଗ ଥାଳିଟି ଭଗବାନଙ୍କର ଥାଳି ଏବଂ କିଛି କ୍ଷଣ ଆଗରୁ ଠାକୁରଙ୍କୁ ସେଇ ଥାଳିରେ ବଡ଼ ପୂଜାରୀ ଭୋଗ ଦେଇଛନ୍ତି। ସେଠାରେ ରହିମ ଦାସ ଆଖି ବନ୍ଦ କରି ଭଗବାନଙ୍କର ସେଇ ରୂପ ସ୍ମରଣ କରି ସେହି ଥାଳିରୁ ଗୋଟିଏ ଗୋଟିଏ ଭୋଗ ଉଠାଇ ଖାଉଛନ୍ତି। ବଡ଼ ପୂଜାରୀ ପାଖକୁ ଆସି ପଚାରିଲେ, ରହିମ ଦାସଜୀ, ଏ ଥାଳି ଆପଣଙ୍କ ପାଖକୁ କେମିତି ଆସିଲା? ରହିମ ଦାସ ବଡ଼ ପୂଜାରୀଙ୍କୁ କହିଲେ, ନିଜେ ଠାକୁର ଏ ଥାଳି ଧରି ଚାଲି ଚାଲି ଆସି ମୋ ପାଖକୁ ମୋତେ ଦେଇକି ଗଲେ। ଏତେ ମୂଲ୍ୟବାନ ଠାକୁର ଏଠିକି ଚାଲି ଚାଲି ଆସି ମୋତେ ଏ ଥାଳି ଦେଇଗଲେ। ଏହା ଶୁଣିକି ରହିମ ଦାସଙ୍କ ସହିତ ବଡ଼ ପୂଜାରୀଙ୍କର ମଧ୍ୟ ଆଖିରୁ ଲୁହ ଆସିଗଲା। ବଡ଼ ପୂଜାରୀ କହିଲେ, ହେ ଶ୍ରୀନାଥଜୀ, ଆପଣ ଟିକିଏ ବି ଅପେକ୍ଷା କରିପାରିଲେ ନାହିଁ? ନିଜ ଭୋଗ ଥାଳି ନେଇ ଆସିଗଲେ ରହିମ ଦାସଙ୍କ ପାଖକୁ। ଏ ସୁନ୍ଦର ଲୀଳା କରିକି ଯାଇଛନ୍ତି ରହିମ ଦାସଙ୍କ ସହିତ। ସାଙ୍ଗମାନେ, ଏମିତି ହିଁ ଆମ ଠାକୁର। ସେ ଅତ୍ୟନ୍ତ ଭକ୍ତବତ୍ସଳ ଅଟନ୍ତି। ଆମ ଭଳି ପତିତ ଜୀବଙ୍କ ଉପରେ ସେ କୃପାବୃଷ୍ଟି କରିବାକୁ ସର୍ବଦା ତତ୍ପର ଥାନ୍ତି। କେବଳ ଏ ଜନ୍ମରେ ନୁହଁ, ପ୍ରତ୍ୟେକ ଜନ୍ମରେ ସେ ଆମର ପ୍ରକୃତ ବନ୍ଧୁ, ଆମର ପରମ ପିତା ଓ ଆମର ପରମ ସ୍ୱାମୀ ଅଟନ୍ତି। ରହିମ ଦାସଙ୍କ ସହ ଭଗବାନ ଏ ସୁନ୍ଦର ଲୀଳା କରି ତାଙ୍କୁ କୃତାର୍ଥ କରିଥିଲେ ଏବଂ ପରବର୍ତ୍ତୀ ଜୀବନରେ ସେ ଜଣେ ମହାନ କୃଷ୍ଣ ଭକ୍ତ ନାମରେ ପରିଚିତ ହେଲେ। ଜୟ ଜଗନ୍ନାଥ, ଜୟ ଭକ୍ତ ରହିମ ଦାସଙ୍କର। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଏମିତି ଭକ୍ତିପୂର୍ଣ୍ଣ କଥା ଶୁଣିବା ପାଇଁ।